ଅବଧି ସରିଲା, ହେଲେ ସରୁନି ରାସ୍ତା ନିର୍ମାଣ। ସୂଚନା ଲୁଚାଉଛି ସୂଚନା ଫଳକ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ କେନ୍ଦୁଝର ପକ୍ଷରୁ ଖଣି ପ୍ରଭାବିତ ଅଞ୍ଚଳ ଓ ଲୋକଙ୍କର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଡ଼କ ନିର୍ମାଣ କରାଯାଉଛି। ତେବେ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ଠିକାଦାରଙ୍କ ଲାଭଖୋର ମନୋବୃତ୍ତିରୁ ରାସ୍ତା ନିର୍ମାଣ ଅବଧି ସରିବା ପରେ ମଧ୍ୟ ନିର୍ମାଣର କାମ ଶେଷ ହୋଇପାରୁନାହିଁ। ସୂଚନା ଫଳକରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ନାହିଁ। ଏଭଳି ଘଟଣା ଦେଖିବାକୁ ମିଳୁଛି ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଖେଣ୍ଡରା ପଞ୍ଚାୟତ ଫକୀରପୁର ଗ୍ରାମରେ। ଫକୀରପୁର ଗ୍ରାମ ଆରଡି ରାସ୍ତା ଶିବ ମନ୍ଦିର ଛକଠାରୁ ପଦ୍ମକେଶ୍ୱରପୁର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ 4,57,45,189 ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଜନ 2ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଚାଲିଛି। ତେବେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ରାସ୍ତାର କାମ ଶେଷ ହେବା ନାଁ ଧରୁନାହିଁ। ଏ ରାସ୍ତାର ନିର୍ମାଣ 2022 ଜୁନ୍ 23ରେ ଆରମ୍ଭ ହୋଇ 2023 ମାର୍ଚ୍ଚ 22ରେ ଶେଷ ହେବା ପାଇଁ ଅବଧି ଧାର୍ଯ୍ୟ କରାଯାଇଥିଲା। ତେବେ ଅବଧି ଶେଷ ହେବା ପାଖାପାଖି ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ରାସ୍ତା ନିର୍ମାଣ ଶେଷ ହୋଇପାରୁନାହିଁ। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବାର କଷ୍ଟ ଭୋଗୁଥିବା ନେଇ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ସୂଚନା ଫଳକରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଲିପିବଦ୍ଧ ହୋଇନଥିବା ସାମ୍ନାକୁ ଆସିଛି। କେତେ କିଲୋମିଟର ରାସ୍ତାର ଉନ୍ନତିକରଣ ନିମନ୍ତେ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି, ରାସ୍ତାରେ କେତୋଟି କଲଭେଟ ନିର୍ମାଣ ହେବାର ପ୍ରାବଧାନ ରହିଛି, ପିଚୁ କିମ୍ବା ଢଳେଇ ରାସ୍ତା ନିର୍ମାଣ ହେବ, ତାର କିଛି ସୂଚନା ନାହିଁ। କେଶବ ପ୍ରଧାନଙ୍କ ମତାମତ ଲୋଡ଼ିବାରୁ କହିଲେ, ଏସଡିଓ ସାର୍ଙ୍କୁ ପଚାରନ୍ତୁ। ଅନ୍ୟପକ୍ଷରେ ଏସଡିଓ ଗୋବିନ୍ଦ ମାଣ୍ଡିଙ୍କ ମତାମତ ଲୋଡ଼ିବାରୁ ଘଟଣାର ହାଲୁକା ଭାବେ ନେଇ ମୁଁ ବ୍ୟସ୍ତ ଅଛି କହି ଫୋନ୍ କାଟି ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।